ସେପଟେ ମହାନଦୀ ପ୍ରସଙ୍ଗରେ ବିଜେଡିର ହମଲା ଉପରେ ଜବାବ ରଖିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି କି ମହାନଦୀର ସୁରକ୍ଷା ପାଇଁ ବିଜେପି ବଦ୍ଧପରିକର। ବିଜେଡି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା, ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ସମସ୍ୟାର ସମାଧାନ ଚାହୁଁନାହାନ୍ତି ରାଜ୍ୟ ସରକାର। ହୀରାକୁଦ ଏବଂ ସମଲ ବ୍ୟାରେଜରୁ କେତେ ପାଣି ଚାଷ ଜମିକୁ ଦିଆଯାଉଛି ବୋଲି ପାଲଟା ପ୍ରଶ୍ନ କରିଛି ଭାଜପା। ତେବେ ସମୀର ମହାନ୍ତି ଉପସଭାପତି ରାଜ୍ୟ ବିଜେପିର ଏହି ପ୍ରସଙ୍ଗରେ ବିଜେଡି ଉପରେ ବସିଛନ୍ତି। ନୂଆ ଟ୍ରିବ୍ୟୁନାଲର ଗଠନ ଅଳ୍ପ ଦିନ ଭିତରେ ହେବ ଏବଂ ସେଇଥିରେ ମହାନଦୀ ବିବାଦ ଯଦି ସମାଧାନ ହେବା ପାଇଁ ରହେ 3 ବର୍ଷ ଭିତରେ ସମାଧାନ ହେବ, ଏ କଥା ନୀତିନ ଗଡ଼କରୀ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଗଡ଼କରୀ ଯେଉଁ ଚିଠି ଦେଇଛନ୍ତି ତାଙ୍କର ସମୟ ଅନୁସାରେ ତାରିଖ ଦେବା ପାଇଁ ସିଏ ଦେବେ ନା ନାହିଁ? 17 ବର୍ଷର ନିଜର ଅପାରଗତା ସ୍ଥାଣୁତାକୁ ସ୍ୱୀକାର ନକରି ମହାନଦୀର ହୀରାକୁଦର ତଳମୁଣ୍ଡରେ ଗୋଟିଏ ବ୍ୟାରେଜ ମଧ୍ୟ ନକରି ତାକୁ କୋଉ ଦୃଷ୍ଟିରୁ ଟ୍ରିବ୍ୟୁନାଲକୁ ଠେଲି ଦେଇ ନିଜ କାନ୍ଧରୁ ଦାୟିତ୍ୱ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ଏହା ରାଜ୍ୟବାସୀଙ୍କ ପାଖରେ ମୋ ପ୍ରଶ୍ନ ହିଁ ରହିଛି।